ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟିଏ କାହାଣୀରେ, ଜନକଙ୍କ ବୈରାଗ୍ୟ। ଋଷି ଅଷ୍ଟବକ୍ରଙ୍କ ନିକଟକୁ ତାଙ୍କର ପରମ ଶିଷ୍ୟ ରାଜା ଜନକ ଗଲେ। ସେତେବେଳକୁ ଅଷ୍ଟବକ୍ର ତାଙ୍କ ଶିଷ୍ୟମାନଙ୍କ ସହିତ ଥିଲେ। ସେଠାରେ ରାଜା ଜନକ ପହଞ୍ଚିବା ଦେଖି ଅଷ୍ଟବକ୍ରଙ୍କ କିଛି ଶିଷ୍ୟ ନାକ ଟେକିଲେ, କାରଣ ଅଷ୍ଟବକ୍ରଙ୍କ ଆଶ୍ରମରେ ସମସ୍ତେ ଥିଲେ ବୈରାଗୀ। ସେମାନଙ୍କ ଭିତରେ ଆଭୂଷଣରେ ଭୂଷିତ ଜଣେ ରାଜା ବସିବା ସେମାନଙ୍କୁ ଭଲ ଲାଗିଲା ନାହିଁ। ସେମାନେ ନିଜ ନିଜ ଭିତରେ ଆଲୋଚନା କଲେ, ବୈରାଗୀ ଶ୍ରେଷ୍ଠ ଋଷି ଅଷ୍ଟବକ୍ରଙ୍କ ଆଶ୍ରମରେ ଜଣେ ରାଜାଙ୍କର କି କାମ? ରାଜା ଜନକ ସେଠାରେ ଥିବାବେଳେ ଜଣେ ଦୂତ ଦୌଡ଼ି ଦୌଡ଼ି ଆସି ଖବର ଦେଲା ଯେ ଜନକଙ୍କ ରାଜପ୍ରାସାଦରେ ନିଆଁ ଲାଗିଛି। ଏହା ଶୁଣି ଜନକ କହିଲେ, "ଲାଗୁ, ମୁଁ ଏବେ ଗୁରୁଙ୍କ ସତ୍ସଙ୍ଗରେ ଅଛି, ଯାଇପାରିବି ନାହିଁ। ତୁମେ ମୋ ଗୁରୁଙ୍କୁ ପ୍ରଣାମ ନ କରି ମୋତେ ଖବର ଦେବା ମୋତେ ଭଲ ଲାଗିଲା ନାହିଁ। ତେଣୁ ଗୁରୁଙ୍କୁ ପ୍ରଣାମ କର ଓ ଏଠାରୁ ଯାଅ।" ଏହାପରେ ଜନକ ଦେଖିଲେ ଯେ ଗୁରୁଙ୍କ ସାମ୍ନାରେ ବସିଥିବା ଶିଷ୍ୟମାନେ ହଠାତ୍ ବାହାରକୁ ଦୌଡ଼ିଲେ। ବୁଝିଲା ବେଳକୁ ଜଣାଗଲା ଯେ କିଛି ମାଙ୍କଡ଼ ଆସି ସେମାନେ ବାହାରେ ଶୁଖାଇଥିବା କୌପୁନୀ ନେଇଯିବାର ଉଦ୍ୟମ କରୁଥିବାରୁ ଏହି ଶିଷ୍ୟମାନେ ଦୌଡ଼ିଥିଲେ। ସେହି ସନ୍ଧ୍ୟାରେ ଗୁରୁ ଅଷ୍ଟବକ୍ର ଶିଷ୍ୟମାନଙ୍କ ସମାବେଶରେ କହିଲେ, "ରାଜା ଜନକଙ୍କ ଉପସ୍ଥିତି ତୁମକୁ ବ୍ୟଥିତ କରୁଛି ବୋଲି ମୁଁ ଜାଣେ। କିନ୍ତୁ ମନେ ରଖ, କିଏ କ'ଣ ପାଖରେ ରଖିଛି ତହିଁରୁ ବୈରାଗୀ ନା ଭୋଗୀ ତାହା ଜାଣିହୁଏ। ନିଜ ଜିନିଷକୁ କେମିତି ରଖିଛ, ସେଥିରୁ ଜାଣିହୁଏ। ରାଜା ଜନକଙ୍କ ରାଜପ୍ରାସାଦ ଜଳିଯିବା ଓ ତୁମ କୌପୁନୀ ମାଙ୍କଡ଼ ନେଇଯିବା ଘଟଣାରେ ପ୍ରତିକ୍ରିୟା ଯାହା ମୁଁ ଦେଖିଲି, ସେଥିରେ ବୁଝୁଛି ଜନକ ରାଜା ହୋଇଥିଲେ ବି ତୁମଠାରୁ ଅଧିକ ବୈରାଗୀ।" ଆପଣଙ୍କୁ ଏ କାହାଣୀ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଭିଡ଼ିଓଟିକୁ ଆପଣ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।